ओम नमो भगवते वासुदेवाय नमः। जय जगन्नाथ स्वामी नयन बदगामी भगवत में केउ नाम धरी डाकिबी नाम शेष जार केउ मन भाव देवई मन ଅଟଇ जार କେଉଁ ଜଳେ ପାଦ ଧୋଇବି ଗଙ୍ଗା ଯା ପାଦେ ସ୍ଥିତି ଧୋଇ ନ ପାରି ନ ବିରଞ୍ଚି ହେଲେ ବିଭ୍ରମମତି କେଉଁ ହାର ଦେଇ ତୋଷିବି ଯାର କୌତୁବ ହାର କେଉଁ ଧନେ ମନ ତୋଷିବି ଲକ୍ଷ୍ମୀ ରାଶି ଯାହାର କେଉଁ ଧୂପ ଦୀପ ଦେବି ମୁଁ ଯାର ଜଳର ଜ୍ୟୋତି କେଉଁ ନୈବେଦ୍ୟ ଦେବି ମୁଁ ଯାଠୁ ସୁଧା ଉତ୍ପତ୍ତି କେଉଁ ମନ୍ତ୍ର ସ୍ତୋତ୍ର ପଢ଼ିବି ସରସ୍ୱତୀ ଯା ଦାସୀ କେଉଁ ଦ୍ରବ୍ୟ ଅଛି ମୋହର ଦେବୀ ତୋଚିତ ତୋଷୀ ନେତ୍ରପଥେ ଯାହା ଦେଖଇ ସବୁ ଅଟେ ତୁମ୍ଭର ଦେଇଅଛ ମାୟା ଜଞ୍ଜାଳ ବୁଦ୍ଧି ମେଧ ଶରୀର ସଂସାର ନରକରୁ ଉଦ୍ଧାର आहे ब्रह्म पुरुष भावी भावी भावे भणिले अभिराम दास।